ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆମେ ସମସ୍ତେ ପ୍ରକୃତିକୁ ଭଲ ପାଉ ଏବଂ ଏଇ ପ୍ରକୃତି କୂଳରେ ଆମେ ନିଶ୍ଚିତ ଭାବରେ ଅନୁଭବ କରୁ, ଅନୁଭବ କରିବାକୁ ଚାହୁଁ, କିଛି ସମୟ ଅତିବାହିତ କରିବା। ଛୁଟି କଟେଇବା ପାଇଁ କୌଣସି ହିଲ୍ ଷ୍ଟେସନକୁ ଆମେ ଯାଇଥାଉ ଏବଂ କୌଣସି ଉଦ୍ୟାନ, ପ୍ରମୋଦ ଉଦ୍ୟାନ ବା ଜଙ୍ଗଲରେ ଆମର ଖୁସି ତ ବହୁତ ବଢି ଯାଇଥାଏ, ନାଇଁ କି ଆଜ୍ଞା? ତେବେ ଏଇ ପ୍ରକୃତିଟି ହେଇଥାଏ ଏନ୍ଜୟ କରିବା ପାଇଁ, ପ୍ରକୃତିକୁ ନଷ୍ଟ କରିବା ପାଇଁ କେବେ ହେଇନଥାଏ ପ୍ରକୃତି। ତେବେ ଆମର ପ୍ରକୃତିକି ଟିକେ ଆମେ ନିୟନ୍ତ୍ରଣ କରିବା କି? ଯେତେବେଳେ ଗୋଟେ ଗଛରୁ ଆମେ ଗୋଟେ ଫୁଲ ତୋଳି ଦଉଛେ, ସେ ଫୁଲଟି ଆମକୁ କିଛି କହୁନି। ଏବଂ ସେଇଭଳିଆ ଗୋଟେ ଶୀର୍ଷକ ଆପଣଙ୍କ ପାଖରେ ମୁଁ ରଖିବାକୁ ଯାଉଛି, ଫୁଲଟି ଯେବେ କୁହନ୍ତା। ହଁ, ଫୁଲଟି ଯେବେ କୁହନ୍ତି। ତେବେ ଆସନ୍ତୁ, ଏଟା ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦିଷ୍ଟ ଯୋଉ ବ୍ୟକ୍ତିମାନେ ଫୁଲ ତୋଳୁଛନ୍ତି ଆବଶ୍ୟକ ଠାରୁ ଅଧିକା ବା ଫୁଲ ତୋଳିଲା ବେଳେ ସେ ଗଛର ଡାଳ ଗୁଡ଼ିକ ଭାଙ୍ଗି ପକଉଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ଭାବୁଛି ଆପଣ ତ ସେ କାମ କରୁନଥିବେ, ଯୋଉମାନେ କରୁଥିବେ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ। ଆସନ୍ତୁ ବନ୍ଧୁଗଣ ଶୁଣିବା, ଫୁଲଟି ଯେବେ କୁହନ୍ତା। ଫୁଲଟି ଯେବେ କୁହନ୍ତା କଥା, ଭାବୁଛି ତାର ଜାଣନ୍ତା ବ୍ୟଥା, ଦୂରରୁ ଥାଇ କହନ୍ତା ସିଏ, ମୋତେ ଆଘାତ ଦିଅ ନାହିଁ, ମୋତେ ଛିଣ୍ଡାଅ ନାହିଁ, ମୋତେ ଆଘାତ ଦିଆଅ ନାହିଁ, ମୋତେ ଛିଣ୍ଡାଅ ନାହିଁ। ଉପଭୋଗ ମୋତେ କରିପାର ସିନା, ବନ୍ଧୁଗଣ, ଉପଭୋଗ ମୋତେ କରିପାର ସିନା, ଉପହାସ କର ନାହିଁ, ବୃନ୍ତ ଚ୍ୟୁତ କରି ଧର୍ମ କରିବାରେ ତାର ମାନେ କିଛି ନାହିଁ, ତାର ଫଳ ବି କିଛି ନାହିଁ। ବୃନ୍ତ ଚ୍ୟୁତ କରି ଧର୍ମ କରିବାରେ ତାର ମାନେ କିଛି ନାହିଁ, ତାର ଫଳ ବି କିଛି ନାହିଁ। ହେଲେ ତୁମ ସମ୍ମୁଖରେ, ତୁମ ସମ୍ମୁଖରେ ବନ୍ଧୁଗଣ ସୁନ୍ଦର ହୋଇ ମୁଁ ରହିବାକୁ ଚାହୁଁଅଛି, ତୁମ ସମ୍ମୁଖରେ ସୁନ୍ଦର ହୋଇ ମୁଁ ରହିବାକୁ ଚାହୁଁଅଛି, ମୋତେ ନ ଛିଣ୍ଡାଅ, ମୋତେ ନ ଛିଣ୍ଡାଅ, ଦୟା କର ପ୍ରିୟ, ହାତ ଯୋଡ଼ି, ହାତ ଯୋଡ଼ି କହୁଛି। ଏଇଟା ଆଜ୍ଞା ଗୋଟେ ଫୁଲର ଅନୁଗ୍ରହ। ପ୍ରକୃତି କୁ ଏନ୍ଜୟ କରନ୍ତୁ, ଅନୁଭବ କରନ୍ତୁ, କିନ୍ତୁ ଡେଷ୍ଟ୍ରୟ କରନ୍ତୁ ନାହିଁ। ଏଇଥିରେ ଏଇ ମେସେଜ ମୁଁ ଦେବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ଭଲ ଲାଗେ, ତାହେଲେ ଏଇ ଭିଡିଓଟିକୁ ଆପଣ ଅନ୍ୟ ଗ୍ରୁପରେ ସେୟାର କରିପାରନ୍ତି। ଛୋଟିଆ ଲାଇକ୍ ଟିଏ କରିବେ ଆଜ୍ଞା, ଏବଂ ମୋର ଯୋଉ ଚ୍ୟାନେଲ ଟକ୍ ଟୁ ମହାପାତ୍ରକୁ ସବସ୍କ୍ରାଇବ କଲେ ବହୁତ ଖୁସି ହେବି। ବହୁତ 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 ଧନ୍ୟବାଦ। Thank you, thank you so much.